ପ୍ରାକ୍ ଶୈଶବ ଯତ୍ନ ଓ ଶିକ୍ଷା ବିକାଶ। ଅନୁଭୂତି ମସ୍ତିଷ୍କର ସୂକ୍ଷ୍ମ ରେଖା ଗଢ଼େ। ଗୋଟିଏ ଶିଶୁର ପ୍ରାକ୍ ଶୈଶବ ଜୀବନର ଅନୁଭବ ଓ ଅନୁଭୂତି ତାର ବିକାଶଶୀଳ ମସ୍ତିଷ୍କ ଉପରେ ଦୀର୍ଘମିଆଦୀ ପ୍ରଭାବ ପକାଇଥାଏ। ଏଥିରେ ଶିଶୁଟି ଆଣିଥିବା ଗୁଣସୂତ୍ର ଏହାର ମୌଳିକ ଢାଞ୍ଚା ଯୋଗାଇ ଦେଇଥାଏ, କିନ୍ତୁ ଅନୁଭୂତି ଏହାର ରୂପରେଖ ତିଆରି କରେ ଏବଂ ନିର୍ଣ୍ଣୟ କରେ ଯେ ଶିଶୁଟିର ଭବିଷ୍ୟତ ଶିକ୍ଷା ପାଇଁ ମୂଳଦୁଆ ମଜବୁତ ନା ଦୁର୍ବଳ। ମସ୍ତିଷ୍କ ବିକାଶର ଏହି ନିର୍ଣ୍ଣାୟକ ସମୟରେ ଅୟୁତ ଅୟୁତ ମସ୍ତିଷ୍କ କୋଏ ବା ନ୍ୟୁରନ୍ ବୈଦ୍ୟୁତିକ ସଂକେତ ମାଧ୍ୟମରେ ନିଜ ନିଜ ମଧ୍ୟରେ ଯୋଗାଯୋଗ ରଖିଥାନ୍ତି। ଏହି ଯୋଗାଯୋଗ ଏକାଧିକ ବୈଦ୍ୟୁତିକ ବଳୟ ସୃଷ୍ଟି କରେ, ଯାହାକି ମସ୍ତିଷ୍କ ସୂକ୍ଷ୍ମ ରେଖାର ମୂଳଦୁଆ। ଏହି ବଳୟ ଓ ସଂଯୋଗିକ ସବୁ କ୍ଷିପ୍ର ଗତିରେ ନିକ୍ଷେପ କରନ୍ତି ଓ ବାରମ୍ବାର ବ୍ୟବହାରରେ ଏଗୁଡ଼ିକ ଶକ୍ତିଶାଳୀ ହୁଅନ୍ତି। ଆମର ଅନୁଭୂତି ଓ ପରିବେଶ କହେ କେଉଁ ସଂଯୋଜକ ଓ ବଳୟ କେତେ ବ୍ୟବହାର ହୁଏ। ଯେଉଁ ସଂଯୋଗିକ କୋଏ ଅଧିକ ବ୍ୟବହାର ହୁଏ, ତାହା ଅଧିକ ସୁଦୃଢ଼ ଓ ଦୀର୍ଘ ମିଆଦୀ ରହେ, ଯାହାକୁ ବ୍ଲୁମିଂ କୁହାଯାଏ। ସେହି ସମୟରେ ଯେଉଁ ସଂଯୋଗିକ ସବୁ ସ୍ୱଳ୍ପ ବ୍ୟବହାର ହୋଇଥାଏ, ଧୀରେ ଧୀରେ ମଳିନ ହୋଇଯାଏ, ଯାହାକୁ ପୁନିଂ କୁହାଯାଏ। ଉପଯୁକ୍ତ ଷ୍ଟିମୁଲସ୍ ମସ୍ତିଷ୍କର ବିଭିନ୍ନ ପ୍ରାନ୍ତରରେ ସ୍ନାୟବିକ ସଂକେତ ପ୍ରବାହ ପାଇଁ ଆଲୋକଠାରୁ କ୍ଷିପ୍ର ଗତିପଥ ସୃଷ୍ଟି କରେ। ପ୍ରାଥମିକ ସ୍ତରରେ ଏହି ବଳୟ ସବୁ ସରଳାକୃତି ଥିଲେ ହେଁ ତାହା ପରବର୍ତ୍ତୀ ଜଟିଳ ବଳୟ ସୃଷ୍ଟି ପାଇଁ ମୂଳଦୁଆ ଯୋଗାଇଥାଏ। ଏହି ପ୍ରଣାଳୀ ମାଧ୍ୟମରେ ମସ୍ତିଷ୍କ କୋଷ ବା ନ୍ୟୁରନ୍ ଆବେଗ, ଚଳନ କୌଶଳ, ବ୍ୟବହାରିକ ସଂଯମ, ତର୍କ, ଭାଷା ଓ ବ୍ୟାକରଣ, ସ୍ମୃତି ଶକ୍ତି ପାଇଁ ସୁଦୃଢ଼ ସଂଯୋଗିକ ଓ ବୈଦ୍ୟୁତିକ ବଳୟ ସୃଷ୍ଟି କରେ। ଶିଶୁର ବୋଧଶକ୍ତି ବିକାଶର ଏହି ପ୍ରାରମ୍ଭିକ ଜଟିଳ ବୟସରେ ଆରମ୍ଭ ହୁଏ। ବାରମ୍ବାର ବ୍ୟବହାର କରିବା ଦ୍ୱାରା ଏହି ବଳୟ ସବୁ ଅଧିକ ଦକ୍ଷ ହେବା ସହ ମସ୍ତିଷ୍କର ଅନ୍ୟ ପ୍ରାନ୍ତ ସହିତ କ୍ଷିପ୍ର ଯୋଗାଯୋଗ କରିପାରନ୍ତି। ଯଦିଓ ସେମାନେ ମସ୍ତିଷ୍କର ନିର୍ଦ୍ଦିଷ୍ଟ ସ୍ଥାନରେ ଉତ୍ପନ୍ନ ହୁଅନ୍ତି, ତଥାପି ବଳୟ ସବୁ ନିଜ ନିଜ ସହିତ ସଂଯୁକ୍ତ ଥାନ୍ତି। ତୁମେ ଅନ୍ୟ କୌଶଳର ସହାୟତା ବିନା କୌଣସି ଗୋଟିଏ କୌଶଳକୁ ଆୟତ୍ତ କରିପାରିବ ନାହିଁ। ଏହା ଠିକ୍ ଯେପରି ଗୋଟିଏ ଘର ତିଆରି କରିବା ସହିତ ସମାନ। ପ୍ରତ୍ୟେକ ପ୍ରତ୍ୟେକଙ୍କ ସହିତ ସଂଯୁକ୍ତ। ଯାହା ପ୍ରଥମେ ଆସେ, ତା ପରବର୍ତ୍ତୀ ସମସ୍ତ ଗଠନ ଭିତ୍ତିକ ମୂଳଦୁଆର ଭୂମିକା ନେଇଥାଏ।